ରେଣ୍ଟ ଘରେ ରହି ଶାଶୁଙ୍କର କମି କେମିତି ମୋ ସ୍ୱାମୀ ପୂରଣ କରିଦଉଛନ୍ତି, ପୁରା ଭିଡିଓଟି ଦେଖନ୍ତୁ ଆଜ୍ଞା। ସାଙ୍ଗମାନେ, କେମିତି ଅଛନ୍ତି? ଟିଲିଲିଲି ଟିଲିଲିଲି, ମୁଁ ଆସିଗଲି। ପଖାଳ ମାଡ଼ କରିବା ଆଉ ପଖାଳ ସହିତ ବେଶୀ ଭଲ ଲାଗେ। ଦେଖିବେ, ଗୋଟେ ମିକ୍ସ ପରିବା ଆପଣ କରିକି ସୋରିଷ ପକେଇକି କରିଦେବେ, ଯେଉଁ ଟେଷ୍ଟି ଭଜା ଲାଗେ ନା, ମୁଁ କ'ଣ କରିବି। ଆପଣମାନେ ଦେଖନ୍ତୁ କେତେ ୟମି ହେଇଛି। ଆଉ ଟିକେ ଲୁଣିଆ ହେଇଥିଲା, ଯେହେତୁ ବହୁତ ଜଣ ଏମିତି ଥିବେ ବି, ଯାହାର ଲୁଣ ପକେଇଲା ବେଳକୁ ସେମାନେ ଭାଗ ମାପ ପାଆନ୍ତିନି, ଟିକେ ଲୁଣିଆ, ଉଚ୍ଚ ଲୁଣିଆ ହେଇଯାଏ। ମୁଁ ସେଇ କାଟାଗୋରୀର। ଆଉ ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେଉଁ ଷ୍ଟାର୍ଟିଂରେ ଯେଉଁ ଇଣ୍ଟ୍ରୋଟି କହିଲି, କ'ଣ ପାଇଁ କହିଲି ଜାଣିଛନ୍ତି? ଆମେ ତ ରେଣ୍ଟ ଘରେ ରହୁଛୁ, ଆପଣମାନେ ଜାଣିଛନ୍ତି। ରେଣ୍ଟ ଘରେ ରହିଲେ ବି ଯେଉଁ କେ ପେ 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 pay, ଯେଉଁ ସମସ୍ତେ ବି ଜାଣିଥିବେ, ଶାଶୁଘରେ ରହିଲେ ଶାଶୁମାନେ, ବହୁତ ଜଣ ଶାଶୁ ଅଛନ୍ତି, ପେ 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 କରନ୍ତି। କିନ୍ତୁ ମୁଁ ରେଣ୍ଟ ଘରେ ରହିଲେ ବି ସେଇ ଜଣକ ହେଉଛନ୍ତି ମୋ ସ୍ୱାମୀ। ମୁଁ କେବେ ଫିଲ୍ କରିନି କି ମୋ ପାଖରେ ମୋ ଶାଶୁ ନାହାନ୍ତି ବୋଲି। ଆଉ ମୋ ଶାଶୁ ଆକ୍ଚୁଆଲି ଭଲ, କିନ୍ତୁ ମାନେ ଯେଉଁ ଅନ୍ୟମାନଙ୍କର ମୁଁ ଦେଖେ, ମୁଁ ସେଇଟାକୁ ରିଲେଟ୍ କରିକି କହୁଛି। ମୋ ସ୍ୱାମୀଙ୍କର ଆଉ ତ କିଛି କାମ ନାହିଁ, ଖାଲି ପେ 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 କେ କେଚେରେ କେଚେରେ ମୋ ସହିତ ହିଁ ହୁଅନ୍ତି ଦିନଟାଙ୍କ।